ଏଇଭଳି କର୍ମଶାଳାର ବହୁତ ଆବଶ୍ୟକତା ଅଛି, କାରଣ ତିନିଟା କାରଣ ଯୋଗୁଁ। ଗୋଟିଏ ହେଉଛି ତ ଆୱାରନେସ୍ ଜେନେରେସନ୍ ପାଇଁ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ହେଉଛି ଆଜି ଏଇ ଯେଉଁ ଡିସ୍କସନ୍ ବେଳେ ଆମର କ'ଣ ଯେତେ ସବୁ ପ୍ରିଭିୟସ୍ ଆକ୍ସିଡେଣ୍ଟ ହୋଇଯିବା ଯାଇଛି ସେଥିରୁ କ'ଣ ଲର୍ଣ୍ଣିଂ ଅଛି, ସେ ଲର୍ଣ୍ଣିଂକୁ ଧରିକି ଆମେ ଆଗକୁ କେମିତି ପ୍ରିପେୟାର କରିବା ସେ ସମ୍ପର୍କରେ ଜ୍ଞାନ ମିଳିବ। ତୃତୀୟଟା ହେଉଛି ଟେକ୍ନୋଲୋଜିକାଲ ଅପଗ୍ରେଡେସନର କ'ଣ ଆବଶ୍ୟକତା ରହିବ ଆନାଲିସିସ୍ କରିବା। ଆଉ ଫୋର୍ଥ ହେଉଛି ହାଉ ଡୁ ରିଚ୍ ଆଉଟ୍ ଟୁ କମ୍ୟୁନିଟିଜ୍, କାରଣ ଅଲଟିମେଟଲି ଆମେ ଯେତେ ଯାହା କଲେ ବି ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଲେ ତାଙ୍କର ଜ୍ଞାନ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେଉଁ ଗୋଟେ କଥା କହିଲି ଯେ ଆମେ କୌଣସି ହାଜାର୍ଡ କେବେ ଡିଜାଷ୍ଟର ହୁଏ ନାହିଁ ଯେପର୍ଯ୍ୟନ୍ତ ଆମେମାନେ ତାକୁ ଡିଜାଷ୍ଟର ନ କରିବା, ତେଣୁ ଆମମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଡିଜାଷ୍ଟର ହେବ କି ନାହିଁ। ତେଣୁ ମୁଁ ଯଦି ଗୋଟେ ଫାୟାର୍ ହେବ, ମୋ ତାରଟା ଖରାପ ତାର ଲଗେଇଥିବି, ମୋ ଘର ତ ପ୍ରଥମରୁ ଭଲନରେବୁଲ୍ ହୋଇକି ରହିବ, ମୁଁ ମଝିରେ ମଝିରେ ସେ ତାରଟା ମେଲ୍ଟ କରୁଛି କି ନାହିଁ, ସେ ତାରର ବ୍ରିଟିଲନେସ୍ ରିଜିଡ଼ିଟି ବଢ଼ିଯାଇଛି କି ନାହିଁ, ଆମେ ଯଦି ଚେକ୍ ନ କରିବା ୱି ଆର୍ ୱେଟିଂ ଓନ୍ଲି ଫର୍ ଏ ଡିଜାଷ୍ଟର। ତେଣୁ ବଟ୍ ଦେନ୍ ସେଲ୍ଫ ଅଡ଼ିଟ୍ କରିବା କହିଦେବାଟା ତ ସହଜ, ପ୍ରାକ୍ଟିସ୍କାଲି ଲୋକ ଗୋଟେ ଜାଣିଥିଲେ ତ କେମିତି ନିଜ ଘର ଅଡ଼ିଟ୍ କରିବ। ସେଥିପାଇଁ ଆମକୁ ବିଭାଗ ତରଫରୁ ଲୋକମାନଙ୍କୁ ଶିଖାଇବାକୁ ପଡ଼ିବ ଯେ ନିଜ ଘର ନିଜେ କେମିତି ଫାୟାର୍ ଅଡ଼ିଟ୍ କରିବା ବା ନିଜ ଅଫିସଟାକୁ ଆମେ କେମିତି ଫାୟାର୍ ଅଡ଼ିଟ୍ କରିବା। ତାପରେ ହେଲା ପ୍ରାକ୍ଟିସ୍, ଖାଲି ଅଡ଼ିଟ୍ କଲେ ତ ହେବନି, ତାକୁ ଆମେ ଫାୟାର୍ ସେଫ୍ଟି ପ୍ରାକ୍ଟିସ୍ କେମିତି କରିବା। ଘର ଭିତରେ ଯେମିତି ଆମେ ଗ୍ୟାସ୍ ଚୁଲା ଲଗାଇଲା ବେଳେ ଆମେ କ'ଣ ସତର୍କ ରହିବା, ତାକୁ ଯଦି ରେଗୁଲାରଲି ପ୍ରାକ୍ଟିସ୍ କରିବା, ତାହେଲେ ଆର୍ମିରେ ଯେମିତି ଡ୍ରିଲ୍ ସବୁଦିନ କରନ୍ତି କାହିଁକି, ସେମାନେ ତ ଜାଣିଛନ୍ତି ସାବଧାନ ବିଶ୍ରାମ କ'ଣ ଜାଣିନାହାନ୍ତି, କିନ୍ତୁ ସବୁଦିନ କରୁଛନ୍ତି, ସବୁଦିନ ଗୁଳି ଫଟାଉଛନ୍ତି ସୋ ଦ୍ୟାଟ୍ ତାଙ୍କର ବେଟର୍ ଗ୍ରିପ୍ ରହିବ ଗୋଟେ କୌଣସି ସିଚୁଏସନ୍କୁ ସମାଧାନ କରିବା ପାଇଁ। ତେଣୁ ଆଜିର କର୍ମଶାଳାରେ ମୁଁ ଭାବୁଛି ସେଇଭଳି ଆଲୋଚନା କରିବେ, ଅଣ୍ଡରଷ୍ଟାଣ୍ଡ ଇଚ୍ ଅଦର୍ସ ରୋଲ୍, ଷ୍ଟେକ୍ ହୋଲ୍ଡର୍ ମାନେ, ବିଲ୍ଡର୍ ମାନେ, କମ୍ୟୁନିଟି ମାନେ, ଭଲେଣ୍ଟିୟର୍ସ ମାନେ, କର୍ପୋରେସନ୍ର କର୍ପୋରେଟର୍ ମାନେ, ସେମାନେ ନିଜ ନିଜ ରୋଲ୍ ଜାଣିବା ଦରକାର ଆଣ୍ଡ ଦେନ୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ବେଟର୍ ରିଲେସନ୍ସିପ୍ ବିଟୁଇନ୍ ଦି ଫାୟାର୍ ଡିପାର୍ଟମେଣ୍ଟ ଆଜ୍ ୱେଲ୍ ଆଜ୍ ଦି କମ୍ୟୁନିଟିଜ୍ କେମିତି ବଢ଼ାଯାଇପାରିବ ତା ଉପରେ ଆଲୋଚନା। ନିଶ୍ଚିତ ଭାବରେ ଏଇଭଳି କର୍ମଶାଳା ବହୁତ ଉପାଦେୟତା ରହିଛି, ସେଥିରୁ ଅନେକ ଜିନିଷ ଜାଣିହେବ। ଯେଉଁ ଷ୍ଟେକ୍ ହୋଲ୍ଡର୍ ମାନେ ରହିଛନ୍ତି ସେମାନଙ୍କ ଭିତରେ ବିଭିନ୍ନ ଆଲୋଚନା ହେବ, ଯେଉଁମାନେ ଟାଉନ୍ ପ୍ଲାନର୍ ଅଛନ୍ତି କିଭଳି ଭାବରେ ହାଇରାଇଜିଂ ଯେଉଁ ବିଲ୍ଡିଂ ସବୁ ହେଉଛି ସେଥିରେ ଫାୟାର୍ ସେଫ୍ଟି କିଭଳି ଭାବରେ ମେଣ୍ଟେନ୍ କରାଯିବ, ଖାଲି ସେତିକି ନୁହେଁ ବିଭିନ୍ନ ହାଉସେସ୍ ଯେଉଁ କଥା କୁହାଗଲା ଯେ ସେଲ୍ଫ ଅଡ଼ିଟ୍ କେମିତି କରାଯିବ, ଲୋକମାନେ କେମିତି ଜାଣିବେ କିଭଳି ଭାବରେ ଏଇ ଯେଉଁ ଫାୟାର୍କୁ ପ୍ରିଭେନ୍ସନ୍ କରାଯିବ, ତା ଛଡ଼ା ଯଦି ବି ଫାୟାର୍ କେଉଁଠି ଆରମ୍ଭ ହୋଇଛି ମାନେ ଘଟିଛି ଏମିତି ଦୁର୍ଘଟଣା, ତାହେଲେ ତାକୁ କିଭଳି ଭାବରେ କମ୍ କରାଯାଇପାରିବ, କ୍ୟାଜୁଆଲିଟି ବା ଲସେସ୍ ସେଥିପାଇଁ ମଧ୍ୟ କିଭଳି ପ୍ରିପାରେସନ୍ ସେଇଟା ମଧ୍ୟ ଦରକାର, କିଭଳି ଭାବରେ ଆକ୍ସେସିବିଲିଟି ରହିବ ବିଭିନ୍ନ ବିଲ୍ଡିଂର ସେଠି ଯେମିତି ଫାୟାର୍ ଗାଡ଼ି ଯାଇପାରୁଥିବ। ତା ଛଡ଼ା ଯେଉଁମାନେ ଲୋକମାନେ ରହିଛନ୍ତି ଆଜିକାଲି ସବୁ ବିଭିନ୍ନ ଇଣ୍ଟେରିୟର୍ ଡିଜାଇନିଂ କରୁଛନ୍ତି, ସେମାନେ ଆକ୍ଚୁଆଲି ଦେଖିବା କଥା ଯେ ଇଣ୍ଟେରିୟର୍ ଡିଜାଇନିଂ କରନ୍ତୁ, ନୋ ଡାଉଟ୍ ବହୁତ ଭଲ କଥା, କିନ୍ତୁ ତା ଭିତରେ ଯେଉଁ ଫାୟାର୍ ସେଫ୍ଟି ମେଜର୍ସ ରହିବା କଥା, କିଭଳି ଭାବରେ ଟାଇମ୍ ଟୁ ଟାଇମ୍ ସେମାନେ ଚେକଅପ୍ କରିବା କଥା, ତାଙ୍କର ଯେଉଁ ୱେୟାର୍ ପାଖରୁ ଆରମ୍ଭ କରି ପ୍ରତ୍ୟେକ ପଏଣ୍ଟ, ଇଲେକ୍ଟ୍ରିକାଲ୍ ପଏଣ୍ଟ, ଆଉ ଯେଉଁଭଳି ଭାବରେ ଓଭରଲୋଡ଼୍ ହେଉଛି ଅନେକ ସମୟରେ ଫାୟାର୍ ସେଇଥିପାଇଁ ହେଉଛି, ତାକୁ ମଧ୍ୟ ଜାଣିବା ଦରକାର। ତେଣୁ ଓଭରଅଲ୍ ଗୋଟେ କମ୍ୟୁନିଟି ପାର୍ଟିସିପେସନ୍ କିଭଳି ଭାବରେ ରହିବ, ସମସ୍ତେ କେମିତି ଆୱେୟାର୍ ହେବେ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର୍ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଏଇ ଯେଉଁ ୱାର୍କସପ୍ ରହିଛି ସେଥିରେ ଗୋଟେ ଆଉଟକମ୍ ବାହାରିବ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉପାଦେୟ ହେବ। ନାଇଁ, ଲୋକଙ୍କର ପାର୍ଟିସିପେସନ୍ ହେଉଛି, ଆପଣ ମାର୍କ କରିଥିବେ ଯେଉଁଟା ଆମର ଯେ ଫାୟାର୍ ସେଫ୍ଟି ୱିକ୍ ହୋଇଥିଲା, ବିଭିନ୍ନ ଜାଗାରେ ଓଡ଼ିଶାର ଯେ ସବ୍ ରିଜନାଲ୍ ହେଡ଼୍କ୍ୱାର୍ଟର୍, ବ୍ଲକ୍ ହେଡ଼୍କ୍ୱାର୍ଟର୍ ଏବଂ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ରେ ବିଭିନ୍ନ ହସ୍ପିଟାଲ, ଇଞ୍ଜିନିୟରିଂ କଲେଜ, ଅନ୍ୟାନ୍ୟ କ୍ୟାମ୍ପସ୍ ଗୁଡ଼ାକରେ ସବୁ ଫାୟାର୍ ଡ୍ରିଲ୍ ସେଫ୍ଟି ଡ୍ରିଲ୍ କରାଯାଇଛି ଏବଂ ଏସ୍ସିବି ମେଡ଼ିକାଲ୍ କଲେଜରେ ମଧ୍ୟ କରାହୋଇଥିଲା। ବିଭିନ୍ନ ଆପାର୍ଟମେଣ୍ଟ ରେସିଡ଼େନ୍ସିଆଲ୍ କମିଟି ତାଙ୍କ ସାଙ୍ଗେ ବର୍ଷ ସାରା ମଧ୍ୟ ବି ଆୱେର୍ନେସ୍ କରାଯାଉଛି। ଆମେ ଚାହୁଁଛୁ ଯେତେ ପବ୍ଲିକ୍ ଏବଂ ଫାୟାର୍ ସର୍ଭିସ୍ ଡିପାର୍ଟମେଣ୍ଟର ଗ୍ୟାପ୍ଟା ଯେତେ ଯେତେ କମିଯିବ, ଲୋକମାନେ ସେତେବେଳେ ଆମକୁ ସେମାନେ ତ ଆମକୁ ଫ୍ରେଣ୍ଡ ହିସାବରେ ଗ୍ରହଣ କରୁଛନ୍ତି, କିନ୍ତୁ ଆମେ ବି ଚାହୁଁଛୁ ଯେ ପ୍ରତ୍ୟେକ ସିଟିଜେନ୍ ମଧ୍ୟ ବି ଅନ୍ ୟୁନିଫର୍ମରେ ବି ସେମାନେ ଜଣେ ଫାୟାରମ୍ୟାନ୍ ହିସାବରେ ଯେ ଜନସାଧାରଣଙ୍କର ଧନଜୀବନ ସୁରକ୍ଷା କରନ୍ତୁ ଆମେ ସେଇଟା ଚାହୁଁଛୁ। ତେଣୁ ଆଜିର ୱାର୍କସପ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେ ପବ୍ଲିକ୍ ଆଉ ଆମର ଯେ ପ୍ରାଇଭେଟ୍ ପାର୍ଟନରସିପ୍ଟା ଆମର ସବୁ ତ ବଢ଼ୁ ଏବଂ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍କୁ ଡାକିଛୁ, ଯେଉଁଟାକି ହସ୍ପିଟାଲିଟି ସେକ୍ଟର, ହେଲ୍ଥ ସେକ୍ଟର ଏବଂ ଯେ ଇଏ ଯେଉଁଟାକି ଆପାର୍ଟମେଣ୍ଟର ବିଲ୍ଡର୍ସ ଅଛନ୍ତି,
जिते सेक्टर जो मैंने कनेक्टेड फायर सेफ्टी जो कहते हैं आप प्राइवेट निज घर आरंभ करते बड़ हस्पिटाल हो कि आपणकर आपार्टमेंट बिल्डिंग हो गवर्नमेंट बिल्डिंग हो सबुत समस्त सुरक्षा दरकार जनसाधारण सुरक्षाटा आम प्राथमिकता देचु एवं आम आल कर विषय आम लोकों मतामत नापी आज आम वर्कशपटा कर फायर सेफ्टी आवेरनेस करुचु से आज डकैचु विभिन्न आपार्टमेंट रेसीडेल कमिटी जानते मध्यम आम पहुँचबू एवं से मैंने आपार्टमेंट ब्लक आवेरनेस करा इट इज ऑल थ्रू आउट द ईयर प्रोसेस चली आगामी दिन चालू रहा ना ना से कौन सत्यासत नहीं अनुसंधान से आपदी दीजिए प्राइवेट डिफरेंट अदर मैटर आमर गला वर्ष प्रथम थर पर 22-23 आम तीन कोटी पाखापाखि आम सेविंग्स करोटा कि गवर्नमेंट से अधिका जिन किणा तेणु यहाँ आलिगेसन जोटा कहते आलिगेसन हाव बीन एनक्वाड इट इज आर अल कम्प्लीटली फल्स फैब्रिकेटेड एंड क्रिएटेड बै ओन पीपल वर्कशॉप रे ये जिनसटा आप आनते जो व्यक्तिगत जिनसटा कि इच मैटर इज अंडर इनक्वायरी तो दिस इज डिफरेंट मैटर विभिन्न क्षेत्र देखा जाए डिपार्टमेंट रे किसी लोक मैंने किसी लोक विरुद्ध सब कुशासन कर बट इच मैटर निड्स टू बी इनक्वायर्ड एनी एजेन्सी इनक्वायरी कले कि आपत्ति ना कि जोटा कहे आमर प्रथम थर पर जे टेंडरिंग स्वच्छता अवलम्बन कर जोटा कि 3.5 कोटी टकर सेविंग होती तो दैट एक्जाक्टली नलीफाइज द आलिगेसन